3 ବର୍ଷ ହେଇଗଲାଣି ଆଜ୍ଞା। ସରକାରଙ୍କ ପଇସା ପାଇଛନ୍ତି? ପାଇନୁ ଆଜ୍ଞା। କେମିତି ଜାଣିଲେ କ'ଣ ହେଇଛି? ଲିଷ୍ଟ ଆସୁଛି ଭାଇଙ୍କ ନାଁରେ, ପଇସା ପଳେଇ ଆସିଛି କିନ୍ତୁ ଆମେ ପାଇପାରୁନୁ। ପଇସା ଆମେ ଦରକାର, ଆମେ ଧାର କରଜ କରିଛୁ, ଆମର ପଇସା ଦରକାର। ସରକାରୀ କାଗଜରେ ଆଜ୍ଞା ଲିଷ୍ଟ ଅଛି କିନ୍ତୁ ପଇସା ପାଇପାରୁନୁ। ଶୁଣିଲେ ତ, 3 ବର୍ଷ ହେଲାଣି ପାଇଖାନା ନିର୍ମାଣ ସରିଲାଣି, ହେଲେ ଏପର୍ଯ୍ୟନ୍ତ ମିଳିପାରିଲାଣି ଟଙ୍କା। ଲିଷ୍ଟରେ ନାଁ ଅଛି କିନ୍ତୁ ଆକାଉଣ୍ଟକୁ ଆସୁନି ଟଙ୍କା। କେବଳ ଏଇ ଜଣେ ହିତାଧିକାରୀ ନୁହନ୍ତି, ଏମିତି ଅନେକ ଲୋକ ଏବେ ପାଇଖାନା ଟଙ୍କା ପାଇଁ ଦୌଡ଼ୁଛନ୍ତି ବ୍ଲକ ଅଫିସକୁ। କଟକ ଜିଲ୍ଲା ସାଲେପୁର ରଟିଲ ପଞ୍ଚାୟତରୁ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଆସିଛି ଚଞ୍ଚକତା ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇ ବରଂ ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଯାଇଥିବା ଅଭିଯୋଗ ହୋଇଛି। ଲାଟିନ୍ ଘର କରିଛୁ, ଫଟୋ ବି ଉଠେଇକି ଦେଇଥିଲୁ, ଲେଖା ହେଇଛି ଲାଟିନ୍ ମୋ ନାଁ ଲେଖା ହେଇଛି, ରଟିଲ ପଞ୍ଚାୟତ। ପାଇଲୁ ଯେ ଭାଗବତ ସ୍ୱୟଂସେବକ ଗୋଷ୍ଠୀ ନାଁରେ 840,000 ଟଙ୍କା ବିଲ୍ ହେଇଛି ହେଲା। ସେ ଯୋଗୁଁରୁ ଆମେ ଜାଣିପାରିଲୁ ଯେ ଆମର ଲାଟିନ୍ ପଇସାଟା ଯାଇଛି ବୋଲି। ଆଉ ପଇସା ଆଣିକି କଲୁ, ଆଉ କହିଲେ ପଇସା ନାହିଁ, ତମେ ପଇସା ଖାଇଦେଇଛନ୍ତି ବୋଲିକି। ଆଉ ଆଜ୍ଞା ପଇସା ପାଇନୁ, ଆଉ ଆମେ ଜାଣିଛୁ ପଇସା ପାଇବୁ କି ନାହିଁ। ଆମେ କହିଲୁ ଆଉ ଭସା ନାହିଁ ପଇସା ପାଇବାରେ, ଆମେ ନୂଆ ନୂଆ ଆଣିକି କରିଛୁ ଆଉ କହିଥିଲୁ ଯେ ସେ କହିଲେ ତମ ପଇସା ଆଉ ମିଳିବନି। କେବଳ ସେତିକି ନୁହେଁ, ଆବେଦନ କରିନଥିବା ଲୋକଙ୍କ ନାଁ ଲିଷ୍ଟରେ ରହିଛି ଓ ସେମାନେ ଟଙ୍କା ମଧ୍ୟ ପାଇଛନ୍ତି। ଏମିତି କାହିଁକି ହେଲା ଓ କିଏ କଲା, ଏସବୁକୁ ନେଇ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ। ମିଳିବାକୁ ଥିବା 12,000 ଟଙ୍କା ପାଇଁ ବାରମ୍ବାର ଦୌଡ଼ିବା ପରେ ଏବେ ନିରାଶ ହୋଇଛନ୍ତି ସମସ୍ତେ। ସେପଟେ ଅତିରିକ୍ତ ବିଡିଓ କହିଛନ୍ତି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏସବୁ ବିଷୟରେ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଲୋକଙ୍କୁ ଟଙ୍କା ମିଳିବ। ନାଁରେ ପାଇଖାନା ଆସିଛି 170 ନମ୍ବରରେ, କିନ୍ତୁ ମୁଁ ପାଇଖାନା ପାଇନି କିମ୍ବା ପଇସା ବି ପାଇନି। ଆର୍ଟିଓରେ ମଗେଇଥିଲି ଯେ ସେମାନଙ୍କ 170 ନମ୍ବରରେ ମୋର ଆସିଛି। 12,000 ଟଙ୍କା ହଁ ଖାଇନାହାନ୍ତି, ଆଉ ପଇସା ଖାଇଛନ୍ତି। ଆମର ଆଜ୍ଞା ଲାଟିନ୍ କରିଛୁ 2018 ମସିହାରୁ, ଏପର୍ଯ୍ୟନ୍ତ ହେଲେ ଆମକୁ ବିଲ୍ ମିଳୁନି। ଆମକୁ କହିଲେ ଲାଟିନ୍ କର, ଆମେ ପଇସା ଦେବୁ। ତେଣୁକରି ଆମେ ବ୍ଲକ ଦୌଡ଼ୁ, ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ସରପଞ୍ଚ ପାଖକୁ ଦୌଡ଼ୁ, ସେମାନେ କହୁଛନ୍ତି ହଁ ହଁ ମାନେ ବିଲ୍ ହେବ, ବ୍ୟସ୍ତ ହୁଅନି। ଆମର ତ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ ନିଅ, ଯଦି ସେମିତି କିଛି ଇରେଗୁଲାରିଟି ଆମେ ପାଇବୁ ତେଣୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏବଂ ଲୋକଙ୍କର ପଇସା କେମିତି ଯିବ ସେଥିପାଇଁ ତତ୍ପର। ତାଙ୍କର ପଇସା କୌଣସି ସଂସ୍ଥା ଉଠାଇ ନେଇଛି, ଏ ନେଇ ଏମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେମାନେ ଏମାନେ ଦାବି କରିଛନ୍ତି ତୁରନ୍ତ ଏମାନଙ୍କୁ ତାଙ୍କ ଲାଟିନ୍ର ପ୍ରାପ୍ୟ ଦେବା ପାଇଁ। କଟକ ଜିଲ୍ଲା ସାଲେପୁରରୁ ବିନୋଦ ଦାସ, ନନ୍ଦିଘୋଷ ଟିଭି।